हेलो हाय फ्रेंड्स मु पहुंची आसी केंदुजर को सानाघागरा रे बोटिंग स्थान वाला दर्शक माने सब आसिक बोटिंग स्थान रे बोटिंग करुछंती केते दूर भावुलु कि तु दूर अच्छी भावुलु बाप ये लोक अच्छा रेकर्डिंग मारी नथिली आपण देखि पार्थिबे ये होउची सानाघागरार दृश्य पार्क केमती केउंझर सानाघागरार आम मस्ती करूछु वर्तमान आम अच्छु केउंझर सानाघागरार तते मु रेकर्ड करछि लाछु नाछु
ବର୍ତ୍ତମାନ ମୋ ସାଙ୍ଗ ଚଢ଼ୁଛନ୍ତି। ବର୍ତ୍ତମାନ ସାନ ଘାଗରାରେ ପହଞ୍ଚି ଆସିଛୁ ଆମେ, କିଛି ଟିକେ ଏନ୍ଜୟମେଣ୍ଟ କରୁଛୁ। କେମିତି ଲାଗିଲା? ଚାଲ ଚାଲ ଆଉ ଥରେ ଚାଲ। ବୁଲିବାକୁ ବି କିଛି ସମୟ ଦରକାର, ତ ଆମେ ବୁଲିକି ବି କିଛି ଶିକ୍ଷଣୀୟ ଜିନିଷ ଶିଖିପାରିଥାଉ, ତେଣୁକରି ବୁଲିବା ବି ଗୋଟିଏ ବହୁତ ଭଲ କାମ। ଏକ ନମ୍ବର ଘଟାଟି ପାଇଛି, ବହୁତ ଭଲ ଲାଗୁଛି ଘୋଡ଼ା ପାଇଁ। ବହୁତ ଭଲ ଲାଗିଲା। ସେଠାରେ ମାଡ଼ିବାର ଅଛି, ସେଠି ମାଡ଼ି କରି ତାପରେ କର ବାସ୍। ଜୋରରେ କେମିତି ଲାଗୁଛି? ଆଶା କରୁଛି ଭିଡ଼ିଓ ଟିକେ ଆପଣ ଭଲ ଆପଣ ପସନ୍ଦ କରୁଥିବେ। ଆପଣ ବି ସାନ ଘାଗରାକୁ ଆସି ଏମିତି ଭଲ ଭଲ ଜିନିଷ ଦେଖିପାରିବେ ଏବଂ ଏପରି ଛୋଟ ପିଲାଙ୍କର ଜିନିଷ ଏନ୍ଜୟମେଣ୍ଟ କରିପାରିବେ। ଆସନ୍ତୁ ଆଉ ବୁଲନ୍ତୁ। ରାଗର ରସନି ପରି ଆଇ ଲଭ୍ ୟୁ, ତମକୁ ଦେଖିଲା ପରେ ବର୍ତ୍ତମାନ ଯାଉଛେ ୱାଟରଫଲ। ୱାଟରଫଲର ଦୃଶ୍ୟ କେମିତି ଚାଲନ୍ତୁ ଦେଖିବା। ନୋ ସ୍ମୋକିଂ ଅନ୍ ଦ ସ୍ପଟ, ସ୍ମୋକିଂ କନେ ଫାଇନ୍ ପଡ଼ିବ। ୱାଟରଫଲ୍ ସ୍ଥାନ।